ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ସଜାଡ଼ିବା ଠାକୁରଙ୍କର ଆସ୍ଥାନ ପୁରା ହ୍ୱାଇଟ୍ କଲର୍, କାହିଁକିନା ଆମର ଆଜି ସତ୍ସଙ୍ଗ। ତେବେ ଚାଲନ୍ତୁ ସଜାଡ଼ି ଦେବା। ଆମ ଠାକୁରଙ୍କର ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍ କଲର୍। ସୋ ମୁଁ ପୁରା ଡେକୋରେଟ୍ଟା ହ୍ୱାଇଟ୍ କଲର୍ରେ କରୁଛି। ହ୍ୱାଇଟ୍ କଲର୍ ୱିଥ୍ ବ୍ଲାକ୍ ବର୍ଡ଼ର ଆମ ଠାକୁରଙ୍କର ଫେଭରେଟ୍। ସୋ ହ୍ୱାଇଟ୍ କଲର୍ ମୁଁ ଚାରିଆଡ଼େ, ଦେଖନ୍ତୁ, ହ୍ୱାଇଟ୍ କଲର୍ର ମନ୍ଦିରଟା ତିଆରି କରୁଛି। ଫାଇନାଲି ବହୁତ ସମୟର ପରିଶ୍ରମ ପରେ ମୁଁ ମୋର ପୁରା ଡେକୋରେସନଟା କରିସାରିଛି। ଆଉ ଡେକୋରେସନଟା ଆପଣଙ୍କୁ ପୁରା କମ୍ପ୍ଲିଟ୍ ମୋର ହେଇନି, ଏବେ ଡେକୋରେସନଟା ଆଉ ଅଳ୍ପ କିଛି ବାକି ଅଛି। ତ ଏଇଠି ଆମର ରୋଷେଇବାସ ଚାଲିଛି, ଯେଉଁଟାକି ନନା ଆମର ଅଲରେଡ଼ି ତରକାରୀ କରିସାରିଲେଣି, ଖଟା କରିସାରିଲେଣି, ଏଠି କ୍ଷୀରି କରିସାରିଲେଣି। ବହୁତ ସାରା ଜିନିଷ ଆମର ହେଇଗଲାଣି। ରାଇସ୍ ବନ୍ଦ ହେଇନି, ରାଇସ୍ ହାଏ ବନୁଛି ଫ୍ରେଣ୍ଡସ୍, ଏବେ। Welcome back to my channel. So ଆଜି ଆମ ଘରେ ସତ୍ସଙ୍ଗ ଅଛି। ଦେଖନ୍ତୁ ଠାକୁର କେମିତି ସଜା ହେଇଛନ୍ତି, ଯେଉଁଟାକି ମୁଁ ସକାଳୁ ସକାଳୁ ସଜା କରିଛି। ଆଉ ଏବେ ଆମ ଘର ଲୋକ ଏଠି ବସିଛନ୍ତି। କିଛି ସମୟ ପରେ ବହୁତ ସାରା ଲୋକ ଆସିବେ, ଯେଉଁମାନେ କି ଆମର ସତ୍ସଙ୍ଗୀ ଲୋକ। ଏଠି ମା ଆସିଛନ୍ତି, ମା ପୁରା ରେଡ଼ି ହେଇକିନା ଅଛନ୍ତି। ଆଉ ଆମର ସେପଟେ ରୋଷେଇ ହେଉଛି। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଇଏ ହେଉଛନ୍ତି ଆମ ଠାକୁର, କେମିତି ସଜା ହେଇଛି ଆପଣ ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଠାକୁର କେମିତି ସଜା ହେଇଛନ୍ତି, ମୁଁ ସଜେଇଛି। ଆଉ ସେ ଜାଗାରେ ଆମର ରୋଷେଇ ଚାଲିଛି ଏବେ। ଏଠି ମୋ ବଡ଼ ବାପା ବସିଛନ୍ତି, ରୋଷେଇ ଏଠି ରୋଷେଇ କରୁଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ ଟେଷ୍ଟ କହିବି ଖାଇସାରିକିନା, କେମିତି କ'ଣ ଟେଷ୍ଟ ହେଇଛି। ରାଇଟ୍ ଗୋଟେ ବେଳେ ଆମର ସତ୍ସଙ୍ଗ ଓଭର ହେଲା ପରେ ସମସ୍ତେ ବସି ଯାଇଛନ୍ତି ଆନନ୍ଦ ବଜାର ପାଇଁ। ଆନନ୍ଦ ବଜାର ମାନେ ଏଇ ଭୋଜିଟାକୁ ଆମର ଆନନ୍ଦ ବଜାର ହିଁ କୁହାଯାଏ। ଭୋଜିରେ ଆମର ଥିଲା ଭାତ, ଡାଲି, ମିକ୍ସ ଭେଜ୍, ଯେଉଁଟାକି ପନିର ଫନିର ପଡ଼ି ଗୋଟେ ମିକ୍ସ ଭେଜ୍ ହେଇଥିଲା। ଆଉ ଖଟା ହେଇଥିଲା, ଆମ୍ବୁଲ ଖଟା, ଆଉ କ୍ଷୀରି ଥିଲା। ମୁଁ ଆପଣଙ୍କୁ ଟେଷ୍ଟ କଥା କହିବି କହିଥିଲି ଖାଇସାରି। ଯଦି ବା ମୁଁ ଖାଇନି, ଯେଉଁମାନେ ଖାଇଛନ୍ତି ସେମାନେ କହିଛନ୍ତି ଯେ ବହୁତ ଭଲ ଖାଇବା ହେଇଥିଲା। ଆଉ ଖାଇବାର ପରିଶେଷରେ ମୁଁ ଏଇଗୁଡ଼ାକୁ ସବୁ ପାଣି ମାରି ଭଲସେ ଧୁଆଧୁଇ କରିଥିଲି, କାହିଁକିନା ବହୁତ ସାରା ଅଇଁଠା ଏଠି ପଡ଼ିଥିଲା। ମୋର ଦିଦି, ମୋ ପିଇସିଙ୍କର ଝିଅ, ସେ ପାଣି ପକାଉଥିଲେ, ମୁଁ ଧୁଆଧୁଇ ସବୁ କରୁଥିଲି। ପରେ ଯିଏ ମଜାମଜି କରିବା ପାଇଁ ଆସିଥିଲେ, ସେମାନେ ମାନେ ମାଜି ସାରିକି ଆମ ଯାହା ବି ହାଣ୍ଡି କଡ଼େଇ ଥିଲା ସେମାନେ ରଖିଥିଲେ। ଆଉ ବାକି ମୋର ସବୁ ଜିନିଷ ମୁଁ ଯାହା କାମ ସାରିବା କଥା ସାରି ଦେଇଥିଲି। ଆଉ ରାସ୍ତାରେ ଏଠି ମୁନୁ ଆଉ ମୋ ଭାଇର ପୁଅମାନେ ଏଠି ଗୋଟେ ଏନ୍ଜୟ ପୁରା କରୁଥିଲେ। ଛୁଆମାନଙ୍କର କ'ଣ, ତାଙ୍କର କିଛି ନାହିଁ, ଏକଦମ ମସ୍ତ ବାଲା ସେମାନେ ଏନ୍ଜୟ କରୁଥିଲେ। ଗୋଟେ ସାଇକେଲରେ ତିନି ଜଣ ବସି ମଜା କରୁଥିଲେ। ପରେ ମୁଁ ଖୋଳ ଆଉ ଝଞ୍ଜିର ଫଞ୍ଜିର ଏମାନେ ସବୁ ଏଗୁଡ଼ା ଦେବା ପାଇଁ ମନ୍ଦିରକୁ ଚାଲି ଆସିଥିଲି ଏବଂ ମନ୍ଦିରରେ ସେଗୁଡ଼ା ସବୁ ଦେଇ ସାରିଲା ପରେ ମୁଁ ଆସିଯାଇଥିଲି ଫାର୍ଷ୍ଟ ଫ୍ଲୋରକୁ, ଯେଉଁଠି ଠାକୁର ବସିଛନ୍ତି, ଦର୍ଶନ କରିବା ପାଇଁ, କାହିଁକିନା ବହୁତ ଦିନ ପରେ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର, ପୁରା ଏକଦମ ଶାନ୍ତ ପରିବେଶ ଥିଲା। ଠାକୁର ବସିଥିଲେ ଆଉ ମୁଁ, ବିଲିଭ୍ କରନ୍ତୁ, ସେ ସମୟର ମାନେ ଯେଉଁ ଖୁସି ମୁଁ ଆପଣଙ୍କୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ପୁରା ଏକଦମ ଶାନ୍ତ ପରିବେଶ, ମାନେ ସେ ସମୟରେ ଠାକୁରଙ୍କୁ ଦର୍ଶନ କରିବାର ଅଲଗା ହିଁ ମଜା ପୁରା। ମନ୍ଦିରରୁ ଫେରିଲା ବାଟରେ ମୁଁ ମୋ ସାଙ୍ଗ ଘରକୁ ଆସିଥିଲି, ଯେଉଁଠିକି ମୋ ସାଙ୍ଗକୁ ଦେଖା କରିବା ପାଇଁ। ଆଉ ସାଙ୍ଗ ଘରୁ ରାତି 9ଟା ବେଳେ ମୁଁ ଫେରିଥିଲି। ଫେରିଲା ସମୟରେ ମୁଁ ଆମର ସାନ୍ତାଳମାନଙ୍କର ଗୋଟେ ହେଉଥିଲା ପର୍ବ, ତ ସେଠି ଠିଆ କିଛି ସମୟ ଦେଖିଲି ରାସ୍ତା। ସାନ୍ତାଳୀମାନଙ୍କର ଡ୍ୟାନ୍ସ ଦେଖି ସାରି ମୁଁ ଘରକୁ ଫେରିଥିଲି। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ଆଉ ନେକ୍ସଟ ଭିଡ଼ିଓରେ। ବାଏ।